ଭୋଜି ଖାଇବା ହେଲା କାଳ। ପିପିଲିରେ ବିବାହ ଭୋଜି ଖାଇ 200 ଅସୁସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ସହନଗାରେ। ବିବାହ ଭୋଜି ଖାଇ 200 ରୁ ଅଧିକ ଲୋକ ଅସୁସ୍ଥ ହୋଇ ପଡିଛନ୍ତି। ସମସ୍ତ ଗୁରୁତରଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଏକ ବାହାଘର ଭୋଜିକୁ 200 ଲୋକ ଯୋଗ ଦେବାକୁ ଆସିଥିଲେ। ଆଉ ସେଠାରେ ଖାଇ ସରିବା ପରେ ସମସ୍ତଙ୍କ ମୁଣ୍ଡ ବୁଲାଇଥିଲା ଆଉ ଏହା ପରେ ଝାଡ଼ା ବାନ୍ତି ହୋଇଥିଲା। ଏନେଇ ସେମାନଙ୍କ ପରିବାର ଲୋକେ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଖାଦ୍ୟରେ କିଛି ଅପମିଶ୍ରଣ କିମ୍ବା ଚିକେନ୍ ପାଇଁ ଏଭଳି ହୋଇଥାଇ ପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିବିଏମ୍ ଟିଭି।